ଭାଙ୍ଗିଲା ରାଜ୍ୟ ବିଧାନସଭା। ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ ରଘୁବର ଦାସ, ଆଉ ବଦଳି ଗଲା ଦୃଶ୍ୟପଟ। ଚବିଶ ରଣାଙ୍ଗନରେ ଲଢ଼େଇ ସରିବା ପରେ ପରେ ଏକ୍ଜିଟ୍ ପୋଲକୁ ନେଇ କେତେ ଆକଳନ ଆଉ କଳ୍ପନା ଜଳ୍ପନା। ଏହାରି ଭିତରେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 4 ତାରିଖ ଆସିବ ନିର୍ବାଚନ ଫଳାଫଳ। ଏଭଳି ସ୍ଥିତିରେ ଆଜି ପୂର୍ବାହ୍ନରେ ବସିଥିଲା ରାଜ୍ୟର ଶେଷ କ୍ୟାବିନେଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ବୈଠକରେ ରାଜ୍ୟ କ୍ୟାବିନେଟ୍ ଭଙ୍ଗ ସୁପାରିଶ କରାଯାଇଥିଲା, ଯାହାକୁ ରାଜ୍ୟପାଳଙ୍କ ମୋହର ବାଜିଛି ଏବଂ ସଂସଦୀୟ ବ୍ୟାପାର ବିଭାଗ ବିଜ୍ଞପ୍ତି ଜାରି କରିଛି। ଏନେଇ ନିର୍ବାଚନ କମିଶନକୁ ଅବଗତ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍, 24x7।